सिंबल ना रे भोट नहीं करी जो भाई भाव लोक प्रतारित करमेय व्यक्ति शासन क्षमता को जबड़ी धरुंट तो लोक मैंने दृष्टि रखिकी विचार कर नहीं भारतीय जनता पार्टी ही सुशासन दे पार कारण विजु जनता दल जो भाई भाव में आगुला सीटा गोटे तार कॉर्पोरेट दल भाव परिणत हो गला लोकों सहित आ दल रही ना तेनाली सब दृष्टि रखि लोक मैंने भारतीय जनता पार्टी की भोट देवाप मनस्थ कर किंतु 14-19 रे जो दल थिला एबे से नाही कारण सेतबेले आमे अमर नेता माननीय मुख्यमंत्री के सहित कथबार्ता काम सब मिसी करथुलु किंतु एबे से भलिया परिस्थिति से भलिया अमर आ लोक मानकर जो भलिया विश्वास योग्यता थिला दल हरेछि सर जो भली भाव में आम जाचे एथर भुवनेश्वर उत्तर विधानसभा मंडल में काफ़ी तैयारी चलती विभिन्न दल तरफ तो आपण तरफ प्रस्तुति केमती रही है आपन केमी प्रस्तुत रही भुवनेश्वर उत्तर गोटे बहुत बड़ निर्वाचन मंडली एथे 25 वार्ड अच्छी 5 पंचायत अच्छी ता सहित बस्ती गुड़े अच्छी पंचायत गुड़िक मौलिक असुविधा रही पानी जल प्रकल्प 2018 आम गोटे 35 कोटी टकर शुभ दे दुखर विषय जे आज पर्यंत से प्रकल्पटी संपूर्ण हो पारि नहीं लोक भी पा पा ना जो वार्ड गुड़िक रही से वार्ड गुड़िकर समस्या हूँ आपणकर भुवनेश्वर उत्तर मध्यस्थल वार्ड नंबर 9 रे गोटे डंपिंग यार्ड अच्छी अलिया कथा एवं सेटा हूँ संपूर्ण भुवनेश्वर उत्तर मध्य भाग 5-7-8 वार्ड को आक्रांत कर रखी लोक मैंने दुर्गंध रही पार ना एवं ता सहित सी जो तले जो रोची अंडरग्राउंड वाटर रिचार्ज से गुड़िक दूषित कंटामिनेटेड होती भाव में उठेबापी चेष्टा कर सहित बस्ती गुड़िक जो रही सेठ आरंभ कर बहुत बड़ बड़ बस्ती रही आप देखु क्यों भाव में लोक मैंने प्रतारित होती सरकार द्वारा तेना पट्टा दिजाव कहु पट्टार कौन सरकारी अधिकारी से कागज सिग्नेचर नहीं माने ऑफिस बैंक गले तार गुरुत्व दौना तेनाली भारतीय जनता पार्टी सरकार इच्छा करुच्ची जे 650 स्क्वायर फीट रगा केमती ना दिजाव तहसिलदार हूँ बा जीएर जो कौन अफिसर द्वारा दिजाव तेणु ये मौलिक समस्या गुड़िक रही एगुड़ा समाधान करने निश्चित भाव में भारतीय जनता पार्टी चेष्टा कर लोक मैंने गोटे पर अभिमुखी है परन आम करने चाहूँ जो भाव यशस्वी प्रधानमंत्री श्री नरेन्द्र मोदी 10 वर्ष भितर भारत वर्ष को विश्वर गोटे प्रमुख राष्ट्र करते चाहते ओडिशा रे दीर्घ 24 वर्ष सरकार गोटे पर तेनालीर्तन आधार में ए समस्ते चाहते सांसद एवं विधायक प्रार्थी को से माने निश्चित भाव में पद्मफुल चिन्ह भोट देवे एवं लोक मैंने एत वर्ष पर मौलिक सुविधा वंचित होती जो कार्यक्रम गुड़िक आम थिला 2014-19 पर्यंत जो गुड़िक आम आरंभ कर कम्प्लीट हो पारिना आपतु पानी कथा कहली आम पंचायत जो सब पुराणा कालिया ब्रिज थिला आक्वाडक्ट जहाँ कहते सेगुड़िकमें सेत आरंभ करूँ लोक असुविधा केमती गमनागमन सुविधापे ता भी एत वर्ष पर कम्प्लीट हो पारे 2-3 वर्ष जो प्रोजेक्ट कम्प्लीट होगा कथा ता 6-7-8 वर्ष पर्यंत भी जाऊँ तेनालीबू को आखि आगे रखि ये गोटे स्थाणु ही गत 5 वर्षर शासन व्यवस्था तेनाली केमती आगक नाक हम एवं स्थाणु केमती आमको पूर्णच्छेद पक पड़ो से योजना चलती तेणु मुझे आशा करी जे लोक मैंने मनस्थ कर सारे जे डबल इंजन सरकार दरकार निश्चित भाव से माने भारतीय जनता पार्टी को संसदीय क्षेत्र में विधानसभा क्षेत्र में विपुल भोट देवे बोली आशा एवं विश्वास रही दीर्घ वर्ष होगा जमी देखी सारे कि विभिन्न निर्वाचन रे भुवनेश्वर उत्तर सब बीजेडी सपक्ष तेरे एथर लगुच परन हम लोक पर चाहूँ जहाँ मुझे कहली जो सब उन्नतिमूलक कार्यक्रम थिला ता तो शेष हो पार ना लोक मैंने से भाई अवस्था अच्छा तेणु परन लोक मनरे पशिच्छे दीर्घ वर्ष सरकार लोक मैंने किसी सुफल एत पाईना तो निश्चित परन हम एवं भारतीय जनता पार्टी को लोक मैंने भोट देवे मनस्थ कर सारी।
ଆଜ୍ଞା, ଏଥିରେ ଭୁବନେଶ୍ୱରରେ ଡବଲ ଇଞ୍ଜିନ୍ ସରକାର ଆସିବ ବୋଲି ବିଶ୍ୱାସ ରଖୁଛନ୍ତି କି? ବହୁତ ବିଶ୍ୱାସ ଅଛି, ଲୋକମାନେ ନିଜେ ସେମାନଙ୍କର ମନରେ ସ୍ଥିର କରି ନେଇଛନ୍ତି ଯେ ଯଦି ମୋଦିଜୀ ନିଶ୍ଚିତ ଭାବରେ ତୃତୀୟ ଥର ପାଇଁକି ପ୍ରଧାନମନ୍ତ୍ରୀ ହେଉଛନ୍ତି, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ଆବଶ୍ୟକତା ଅଛି। ଲୋକମାନେ ତୁଳନା କରୁଛନ୍ତି 10 ବର୍ଷର ମୋଦିଜୀଙ୍କର ସୁଶାସନ, ଏପଟେ 24-25 ବର୍ଷ ପରେ ମଧ୍ୟ ଓଡ଼ିଶା ଆଗକୁ ଯାଇନାହିଁ। ଓଡ଼ିଶା ଆଗକୁ ଯିବା ଦରକାର, କେବଳ ଆମର ନେତା 1 ନମ୍ବର ହେଲେ କାଗଜପତ୍ରରେ ହେବନି। ଓଡ଼ିଶାର ଅର୍ଥନୈତିକ, ସାମାଜିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ମଧ୍ୟ 1 ନମ୍ବର ହେବାର ଆବଶ୍ୟକତା ଅଛି। ତ ଓଡ଼ିଶା ରାଜ୍ୟ 1 ନମ୍ବର ହୋଇପାରିନି 25 ବର୍ଷ ଭିତରେ। ରାଜ୍ୟ 1 ନମ୍ବର ହେବା ପାଇଁ କେବଳ ମୋଦିଜୀଙ୍କର ସରକାର, ଡବଲ ଇଞ୍ଜିନ୍ ସରକାରକୁ ଲୋକମାନେ ନିଶ୍ଚିତ ଭାବରେ ଏଥର ବାଛିବେ, ଏଥର ସନ୍ଦେହର ଅବକାଶ ନାହିଁ। ସାର୍, ଯେଉଁଭଳି ଭାବରେ ଆପଣ କହୁଥିଲେ ସାଲିଆ ସାହି ବସ୍ତି କଥା, ଯେଉଁଟାକି ସବୁଠୁ ବଡ଼ ବସ୍ତି ରହିଛି, ଆମେ ଦେଖୁଛେ ବା ଆମେ କଥା ବି ହୋଇଥିଲୁ ସେଠାରେ, ତାଙ୍କର ବିଭିନ୍ନ ପ୍ରକାରର ଅଭିଯୋଗ ରହୁଛି। ରାସନ ନେବା ପାଇଁ 3:00 to 9:00 ଯାଏଁ ଛିଡ଼ା ହେଉଛନ୍ତି, ଇଲେକ୍ଟ୍ରି ବିଲ୍ର ଇସ୍ୟୁଜ୍ ରହିଛି, ପଟାକୁ ନେଇ ଇସ୍ୟୁଜ୍ ରହିଛି। ଯଦି ଏଥର ମୋଦିଙ୍କ ସରକାର ଆସୁଛି, ବିଜେପି ଆସୁଛି, ତାଙ୍କ ପାଇଁ କ'ଣ ମୁଦ୍ଦା ରହିବ? ଦେଖନ୍ତୁ, ସାଲିଆ ସାହି କଥା ମୁଁ କହିଲି ଆପଣଙ୍କୁ, ସାଲିଆ ସାହିରେ ଲୋକମାନଙ୍କ ପ୍ରତାରିତ ହୋଇଛନ୍ତି, ତାଙ୍କ ପଟା ଦେବା ନାଁରେ ତାଙ୍କୁ ଯେଉଁ ଫେକ୍ କାଗଜପତ୍ର ଦିଆଯାଇଛି, ଏଥର ଯଦି ଭାରତୀୟ ଜନତା ପାର୍ଟି ସରକାରକୁ ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ ଏବଂ ସରକାର ଗଢ଼ିବାକୁ ବି ସୁଯୋଗ ଦେବେ ଯାହା ଜଣାପଡ଼ୁଛି, ସେଥିରେ ଆମେ ତାଙ୍କୁ ପଟ୍ଟା ଦେବା, ଯେଉଁଟା ଖତିଆନ, ଯେଉଁଟା ଆପଣଙ୍କର ସରକାରଙ୍କର ତହସିଲଦାର ବା ଅନ୍ୟାନ୍ୟ ଅଧିକାରୀମାନେ ସେଥିରେ ଦସ୍ତଖତ କରିଦେବେ, ଏବଂ 650 ସ୍କୋୟାର ଫିଟ୍ ପାଇଁକି ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ ରଖିଛି, ଏବଂ ତା ସହିତ ତାଙ୍କର ଯେଉଁ ମୌଳିକ ସୁବିଧା ରହିଛି ବସ୍ତି ବାସିନ୍ଦାଙ୍କ ପାଇଁ, ବସ୍ତି ବାସିନ୍ଦାଙ୍କର ରଖିବା ଉଚିତ ନୁହେଁ। ଯେଉଁଭଳି ଭାବରେ କଲୋନୀ ରହୁଛି, ଅନ୍ୟାନ୍ୟ ସବୁ ଅଞ୍ଚଳ ଡେଭଲପ୍ଡ ଏରିଆ ରହୁଛି, ତାଙ୍କୁ ତା ସହିତ ମିଶାଇକରି ଆମେ ତାଙ୍କର ଜୀବନଧାରଣର ମାନକୁ ଉନ୍ନତି କରିପାରିବା, ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂକୁ ବଢ଼େଇ ପାରିବା, କାରଣ ସେମାନଙ୍କର ବି ଅବଦାନ ଅଛି ଭୁବନେଶ୍ୱରର ବିଭିନ୍ନ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମ, କୋଠା, ବାଡ଼ି, ରାସ୍ତା ନିର୍ମାଣରେ। ତେଣୁ ସେମାନଙ୍କର ଅବଦାନକୁ ଆମେ ଭୁଲିପାରିବା ନାହିଁ, ତାଙ୍କୁ ମଧ୍ୟ ତାଙ୍କର ମୌଳିକ ସୁବିଧାକୁ ସମାଧାନ କରି, ତାଙ୍କୁ ସେଇ ଯେଉଁଠି ରହୁଛନ୍ତି ତାକୁ ସ୍ଥାୟୀ ଭାବରେ ପଟ୍ଟା ପ୍ରଦାନ କରି ଏସବୁ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ ବି ରଖିଛି, ତେଣୁ ଆମେ ଏହାକୁ ମର୍ମେ ମର୍ମେ ପାଳନ କରିବାକୁ ଚେଷ୍ଟା କରିବୁ। ଆଜ୍ଞା ସାର୍, ଯେମିତି ଆମେ ଦେଖିଛେ ଏଥର ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ମଧ୍ୟ ଗୋଟେ ହାଇ ରେଟେଡ଼୍ ଡ୍ରାମା ଚାଲିଛି, ଗୋଟେ ଯୁଦ୍ଧ ଚାଲିଛି, ଆପଣ କହିପାରିବେ? ତ ଏଥର ଭୁବନେଶ୍ୱର ଉତ୍ତରରୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ କେତେ ଭଲ ପାଇବା? ବହୁତ ଭଲ ହେବ, ତାଙ୍କର ସେ ଜଣେ ଭଲ ସାଂସଦ ଭାବରେ ନାଁ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ, ସେ ଜଣେ ଯଶସ୍ୱୀ ସାଂସଦ, ତାଙ୍କର ବହୁତ ଭଲ ହେବ। ଉତ୍ତରରେ ବି ସେ ବହୁତ ଭୋଟ ପାଇକରି ବିଜୟ ଲାଭ ତ ନିଶ୍ଚିତ କରିବେ, ଉତ୍ତର ବି ତାଙ୍କୁ ବହୁତ ଭଲ ଭୋଟ ଦେବ। ଆଜ୍ଞା ସାର୍, ଏଥର ବିଜେପିର ଓଡ଼ିଶାରେ ଆମେ ଯଦି ଦେଖିବା କେତେ ଭଲ ପାଇବା ମିଳିବାକୁ ଯାଉଛି? ଓଡ଼ିଶାରେ ବହୁତ ଭଲ ହେବ, ଆପଣମାନେ ଚିନ୍ତା କରିପାରିବେ ନାହିଁ। ଲୋକମାନେ ଯେଉଁ ପରିବର୍ତ୍ତନ ବିଭିନ୍ନ ଜାଗାରେ ସେମାନଙ୍କର ମନରେ ପଶିଛି ଯେ ପରିବର୍ତ୍ତନ କରିବା ସରକାରଙ୍କୁ, ଏପରି ହେବ, ଭାରତୀୟ ଜନତା ପାର୍ଟି ମଧ୍ୟ ସରକାର ଗଠନ କରିବା ପାଇଁ ନିଶ୍ଚିତ ଭାବରେ ସକ୍ଷମ ହେବ, କାରଣ ଲୋକମାନେ ଆଉ 24 ବର୍ଷ ସରକାରକୁ ଚାହୁଁନାହାନ୍ତି। ଗଣତନ୍ତ୍ର କିଛି ସ୍ଥାୟୀ ନୁହେଁ, ଗଣତନ୍ତ୍ରରେ ଚେଞ୍ଜ ଇଜ୍ ଦ ଓନ୍ଲି କନଷ୍ଟାଣ୍ଟ ଫ୍ୟାକ୍ଟର ଇନ୍ ଡେମୋକ୍ରାସି, ତେଣୁ ପରିବର୍ତ୍ତନ ନିଶ୍ଚୟ ହେବ, ଏଥିରେ ସନ୍ଦେହ କରିବାର କୌଣସି ଅବକାଶ ନାହିଁ। ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ସାର୍, ଏଥିରେ ଯେଉଁଭଳିଆ ଭାବେ ଆମେ ଦେଖିଛେ ଦଳର ନେତାମାନେ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି, ତ ଜନତା ଏ ଜିନିଷକୁ କେମିତି ଦେଖିବେ, ତାଙ୍କର ମୋଟୋ କ'ଣ ରହିବ? ଦେଖନ୍ତୁ, ମୁଁ ବି ତ 2014-19 ପର୍ଯ୍ୟନ୍ତ ବିଜୁ ଜନତା ଦଳ ବିଧାୟକ ଥିଲି, କିନ୍ତୁ 14-19ରେ ଯେଉଁ ଦଳ ଥିଲା ଏବେ ସେହା ନାହିଁ, କାରଣ ସେତେବେଳେ ଆମେ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କାମ ସବୁ ମିଶି କରୁଥିଲୁ, କିନ୍ତୁ ଏବେ ସେଭଳିଆ ପରିସ୍ଥିତି, ସେଇଭଳିଆ ଆମର ଆଉ ଲୋକମାନଙ୍କର ଯେଉଁ ଭଳିଆ ବିଶ୍ୱାସ ଯୋଗ୍ୟତା ଥିଲା ଦଳ ହରେଇଛି। ତାର ମୁଖ୍ୟ କାରଣ ହେଉଛି, ଏବେ ଦଳ କହୁଛି ସିମ୍ବଲକୁ ଚାହିଁକିରି ଆପଣ ଭୋଟ ଦିଅନ୍ତୁ, ପ୍ରାର୍ଥୀଙ୍କୁ ଦେଖନ୍ତୁନି। ଇଏ ଗୋଟେ ଅତି ଅବାସ୍ତବ କଥା, ସିମ୍ବଲକୁ ଆମେ ଯେଉଁଠି ଚାହିଁ ଭୋଟ ଦେବାକୁ ଚାହୁଁଛେ, ପ୍ରାର୍ଥୀମାନଙ୍କୁ ତ ଦେଖିବାକୁ ପଡ଼ିବ। ତେଣୁ ସିମ୍ବଲ ନାଁରେ ଭୋଟ ନେଇକରି ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତାରିତ କରାଯାଉଛି, ମୁଷ୍ଟିମେୟ ବ୍ୟକ୍ତି ଶାସନ କ୍ଷମତାକୁ ଜାବୁଡ଼ି ଧରୁଛନ୍ତି, ତ ଲୋକମାନେ ସେକୁ ଦୃଷ୍ଟିରେ ରଖିକରି ବିଚାର କରି ନେଇଛନ୍ତି ଯେ ନାହିଁ, ଭାରତୀୟ ଜନତା ପାର୍ଟି ହିଁ ସୁଶାସନ ଦେଇପାରିବ, କାରଣ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆଗରୁ ଥିଲା ସେଇଟା ଗୋଟେ ତା'ର କର୍ପୋରେଟ୍ ଦଳ ଭାବେ ପରିଣତ ହୋଇଗଲାଣି, ଲୋକଙ୍କ ସହିତ ଆଉ ସେ ଦଳ ରହିବୁ ନାହିଁ। ତେଣୁ ଆକୁ ସବୁ ଦୃଷ୍ଟିରେ ରଖି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି।